ନୀଳାଚଳାୟ ନିବାସାୟ ନିତ୍ୟାୟ ପରମାତ୍ମା ମନେ ବଳଭଦ୍ର ସୁଭଦ୍ରା ଭାୟମ୍ ଜଗନ୍ନାଥାୟ ନମଃ। ଯାହାର ଦେଉଳ ବଡ଼ ଦେଉଳ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଆଉ ଯାହାର ହାତ ନାହିଁ ସେ ସବୁ କରଉଛି, ଆଉ ଯାହାର ଗୋଡ଼ ନାହିଁ ସେ ସର୍ବତ୍ର ବିଦ୍ୟମାନ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ପତିତ ଉଦ୍ଧାର ପାଇଁ ଯିଏ ନୀଳକନ୍ଦରରେ ବାସ କରେ, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ପବିତ୍ର ନାଗାର୍ଜୁନ ବେଶ। ଆପଣ ଜାଣନ୍ତି କି, ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେଇ ବର୍ଷ ମଳତିଥିରେ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କର ନାଗାର୍ଜୁନ ବେଶ ହୁଏ। ଏହି ବେଶକୁ ପରଶୁରାମ ବେଶ ମଧ୍ୟ କୁହାଯାଏ। ପୌରାଣିକ ଦୃଷ୍ଟିକୋଣରୁ ପରଶୁରାମଙ୍କ ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ରଙ୍କ ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ଠାକୁରମାନେ ମୁଖ୍ୟତଃ ସୋଲ, କନା, ଜରି ଓ ବେତରେ ନିର୍ମିତ ହାଣ୍ଡିଆ, ଧେଣୁ, ନିଶ, ଦାଢ଼ି, ଛୁରୀ, କଟୁରୀ, ବାଘଛାଲ, ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ବାଘନଖ ମାଳି, ଶଙ୍ଖ, ଚକ୍ର ଓ ହଳ, ମୁସଳ ଇତ୍ୟାଦି ଧାରଣ କରିଥାନ୍ତି। ଶିବ ଓ ବିଷ୍ଣୁଙ୍କର ସମନ୍ୱୟ ସାଧିତର ପ୍ରତୀକ ହେଲା ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ଏହି ଦୁର୍ଲଭ ବେଶ ଅର୍ଥାତ୍ ନାଗାର୍ଜୁନ ବେଶ ଆଜି ପଡ଼ିଛି। କିନ୍ତୁ କରୋନାର କାରାଳ କାୟାରେ ନିର୍ବିକାର ହୋଇଯାଇଛି ଏ ଧରା। ସରକାରଙ୍କର ବିଭିନ୍ନ କଟକଣାକୁ ଆଖି ଆଗରେ ରଖି ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଇଚ୍ଛା ଓ ଆଶା ମଉଳି ଯାଇଛି। 9 ମାସ ହେଲା ଭକ୍ତବତ୍ସଳ ଭଗବାନ ମଧ୍ୟ ଭକ୍ତକୁ ଦେଖିବା ପାଇଁ ସତେ ଯେମିତି ବାକୁଳ ହୋଇ ଚାହିଁ ରହିଛନ୍ତି। ଖାଲି ପଡ଼ିଛି ସିଂହଦ୍ୱାର। କରୋନା ଭୟରେ ଭକ୍ତମାନଙ୍କର ଦେଖା ନାହିଁ। ପ୍ରଭୁଙ୍କ ନିକଟରେ ନ୍ୟୁଜ୍ 3D ୱେବ୍ର ଏତିକି ପ୍ରାର୍ଥନା, ଜଲ୍ଦି ଏଇ କରୋନା ହଟିଯାଉ ଏବଂ ଭକ୍ତ ଓ ଭଗବାନଙ୍କର ମିଳନ ହେଉ। ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।